କଳା ଓ କାଳିଆର ଲୀଳା କାଳିଆ ଠାକୁରର ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରପଲ୍ଲୀ ରଥରେ ବସି ମାଉସୀ ଘରକୁ ବାହୁଡ଼ିବେ କାଳିଆ ସାନ୍ତେ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ଭକ୍ତ ଓ ଭଗବାନ ଏନେଇ ପୁରୀର ରଥଖଳାରେ ଚାଲିଛି ଜୋରସୋରରେ ପ୍ରସ୍ତୁତି ସେହିପରି ପୁରପଲ୍ଲୀରେ ମଧ୍ୟ ଚାଲିଛି ରଥ କାମ ସୂକ୍ଷ୍ମ କଳାକାର ଏଲ୍ ଈଶ୍ୱର ରାଓ ରଥଯାତ୍ରା ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି ଜଟଣୀ ଗୋପୀନାଥପୁର ହାଟ ବଜାର ଅଞ୍ଚଳର ସୂକ୍ଷ୍ମ କଳାକାର ଏଲ୍ ଈଶ୍ୱର ରାଓ ନିଜ ସୂକ୍ଷ୍ମ କଳା ମାଧ୍ୟମରେ ଆଙ୍କିଥାନ୍ତି ମହାପ୍ରଭୁଙ୍କ ଅନେକ ଆକର୍ଷଣୀୟ ପ୍ରତିକୃତି ସବୁଥର ପରି ଏଥର ମଧ୍ୟ ରଥଯାତ୍ରା ପାଇଁ ନିଜ କର୍ମଶାଳାରେ ସେ ତିଆରି କରିଛନ୍ତି ମହାବାହୁଙ୍କ ସୂକ୍ଷ୍ମ ରଥ କଇଁଆ ମଞ୍ଜିରେ ସେ ଗଢ଼ିଛନ୍ତି କାଳିଆ ଠାକୁର ଈଶ୍ୱରଙ୍କ ଏହି ରଥରେ ଚକ ବି ଅଛି ଅଖ ବି ଲାଗିଛି ଏହି ରଥ ନିର୍ମାଣ ପାଇଁ ସେ ଧୂପକାଠି ପେପର ଚକ୍ ଏବଂ ସୁତୁଲିର ବ୍ୟବହାର କରିଛନ୍ତି ଏକ ଇଞ୍ଚ ଲମ୍ବା ଦୁଇ ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି ରଥରେ ବିଜେ ହୋଇଛନ୍ତି ତିନି ଠାକୁର ତିନି ରଥରେ ମହାପ୍ରଭୁଙ୍କର ଅଧ ସେଣ୍ଟିମିଟରର ପ୍ରତିକୃତି ଶୋଭା ପାଉଛି ଏହି ସୁନ୍ଦର ସୂକ୍ଷ୍ମ ରଥ ତିଆରି କରିବାକୁ ଈଶ୍ୱରଙ୍କୁ ସାତ ଦିନର ଅକ୍ଲାନ୍ତ ପରିଶ୍ରମ କରିବାକୁ ପଡ଼ିଛି ମୁଁ ସବୁ ବର୍ଷ ବୋଲି ଏ ବର୍ଷ ରଥଯାତ୍ରା ପାଇଁ ତିନିଟା ରଥ ତିଆରି କରିଥିଲି ଏହାର ହାଇଟ୍ ହେଉଛି ଦୁଇ ଇଞ୍ଚ ଏଇ ବର୍ଷ ମୁଁ ଅଗରବତୀ ଷ୍ଟିକ୍ସକୁ ନେଇକି ରଥ ତିଆରି କରିଥିଲି ଆଉ ଏଥିରେ ମୁଁ ବ୍ୟବହାର କରିଛି ପେପର ଆଉ ଚକ୍ ପିସ୍ ଆଉ ସୂତା ଆଉ ମୋତେ ଏଇ କାମ କରିବା ପାଇଁ ସାତ ଦିନ ସମୟ ଲାଗିଲା ଆଉ ଯେଉଁ ମିତ୍ର ଯେଉଁ ମୂର୍ତ୍ତିଟା ବସିଛି ତାର ହାଇଟ୍ ହେଉଛି ହାଫ୍ ସେଣ୍ଟିମିଟର ସେଇଟା କୟା ମଞ୍ଜିରୁ ତିଆରି ହୋଇଛି ମୁଁ ବର୍ତ୍ତମାନ ମୋ କଳା ମାଧ୍ୟମରେ ଆପଣ ମୋ ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଉଛି ଆଉ ତା ସହିତ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି ପ୍ରଭୁ ପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତଙ୍କୁ ରହିବ ସୂକ୍ଷ୍ମ କଳାରେ ଓଡ଼ିଶାବାସୀଙ୍କୁ ରଥଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ଈଶ୍ୱର ରାଓ ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଥାଉ ବୋଲି ସେ କହିଛନ୍ତି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ